ମୋ ମଣିଷ ପଣିଆଟା ଛୁଟିରେ ଗୋଟେ ଲମ୍ବା ଛୁଟି ଯୋଉ ବାବା ମତେ ସଂସ୍କାର ଶିଖେଇବା କଥା ତାଙ୍କ ପାଇଁ ଏସବୁ ହଉଛି ଗୋଟେ ଗୋଟେ ମହର। ଯେତେବେଳେ ମୁଁ ତାଙ୍କ ପାଖକୁ ଯାଏ ମଦ ବନ୍ଦ ସିଗାରେଟ ଧୂଆଁ ବେପାର ବଣିଚର ମଞ୍ଚ ତଥାପି ଏହା ଭିତରେ ମୋ ମନର ଝରକା ଖୋଲେ। ଆସନ୍ତା ଭିତରେ ଠିଆ ହେଇ ମୁଁ ଦେଖେ ଦୂରରେ ମୋ ବୋଉ ଠିଆ ହେଇଛି। ହଉ ଦେଖାଯାଏ କିନ୍ତୁ ତା ବଳଦ ପ୍ରାଣୀ ସେତିକି ନୁହଁ। ମୋ ବୋଉ ପାଖରେ ଗୋଟେ କୁନି ପିଲାଟେ ବି ଠିଆ ହେଇଛି। ମୋ ତା ପାଖକୁ ଦୌଡ଼ିଯାଏ ତା ପକେଟରୁ ଚକୋଲେଟ ଗୁଡା ସବୁ ଆଣିକି ମୁଁ ଖାଇଥିଲି। ମତେ ଲାଗୁଛି ସିଏ ବୋଧେ ମୋ ଭାଇ ହେଇଥିବ। ହେଲେ ସବୁ ଝାପ୍ସା ମରିଛି କାରଣ ସବୁ ଗୁଡାକ ମୋ ପାଇଁ